ଶୁକ୍ରବାର ତମର ଆଇଁଷ ହୁଏ ନା ସେଥିପାଇଁ ତମେ ସାଧା ମିଲ୍ଟେ ଦେବ। ଆଗେ ଆମ ଛୁଆ ଖାଇବେ ଇଟିଲି ଘୁଗୁନି ସକାଳୁ ସକାଳୁ ଦେବ, କାରଣ ସକାଳୁ ସକାଳୁ ଖାଇନଥିବେ ଦାନ୍ତ ଘଷିକି ଯାଇଥିବେ। ଇଟିଲି ଘୁଗୁନି ଟିକେ ଦେବ, ଯଦି ନ ହେଇతే ପୁରୀ ଆଳୁ କଷାଟେ ଦେବ। ଦେଇ ସାରିଲା ପରେ ତମେ କେତେବେଳେ ଯାଏଁ କାମ କରିବେ? 12ଟା 8ଟାରୁ 2ଟା। 8ଟାରୁ 2ଟା ତମ ଛୁଆ କ'ଣ ଖଟେଇକି ତାଙ୍କୁ ମାରିବ? 8ଟାରୁ 2ଟା ନୁହଁ, ତାଙ୍କ ଭାଇ ବେଶୀ ନୁହଁ 3 ଘଣ୍ଟା ଖଣ୍ଡେ ଖଟିବେ। ତା ଦେହରେ ଆଇଲା ବେଳକୁ ଟିକେ ପନିର କଷା ଯଦି କରିଥିବ ନହେଲେ କି ଛତୁ ତରକାରୀ ଟିକେ କରିଥିବ, ତା ଦେହରେ ଟିକେ ଉଷୁନା ଭାତ ଟିକେ ଭଲ ଟିକେ କରିକି ଦେବ। ଆଉ ଯଦି ବ୍ୟବସ୍ଥା ଥିବ ନହେଲେ ନାହିଁ। ଆମ ସଂଘର ହଉଛି ଏଇଟା ବୁଝ, ଆମ ପୁରା ହିଷ୍ଟ୍ରି ଏଇଟା ବୁଝୁ ନା, ଏଇଟା ହଉଛି ଆମ ପଲିସି। ସିଗ୍ନେଚରଟା ମରା ହେଇକି ତମକୁ ଦିଆହେଇଗଲା। ଆମର ଚାନ୍ଦ ଚିକୁନୁ ବାବୁ ଏଇ ସବୁ ରହିବାକୁ ଯିବେ। ତାହେଲେ ଯଦି ମୁଁ ଯଦି ବେଳେ ପଇଲେ ମୁଁ ଖାଲି ଯେମିତି ଦେଖିବା ପାଇଁ ଠିକ ଠାକ ରହୁଛନ୍ତି ଆଉ ଭାଇ କିଆରିରୁ ଉଠିବେ ହାତ ହାତ ପଇସା ନେବେ। ହଉଛି ଆମର ପୁରା ଇଏ ନଦିଆ ହେଲା ଭାଇ ଛୁଆ ଯିବେନି ତମର ନରୁଆ ହେଲା।